ମୁଁ ଦମୟନ୍ତୀ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ କବିତା। ଆଶା କରି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଦିନେ ଅବସର ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ହଠାତ୍ ନଜର ପଡ଼ିଥିଲା ଗୋଟେ ପାହାଡ଼ ଉପରେ ଆଉ ମୁଁ ଶୁଣିପାରିଥିଲି ତାର ଚିତ୍କାର। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ପାହାଡ଼। କଠିନ ଶିଳାରେ ଆବୃତ, ଦେହ ତାର କଣ୍ଟକିତ, ଜଙ୍ଗଲ ତା ବାସସ୍ଥାନ, ରହିଥାଏ ଚିରନ୍ତନ। ସବୁଜ ଘେରାରେ ପୂର୍ଣ୍ଣ, ଗଛ ଲତା ତରୁ ଡାଳେ, ଝରଣା ବହିଯାଏ ତା ବୁକୁ ତଳେ। କୁଳୁ କୁଳୁ ନାଦ କରି ପ୍ରଚଣ୍ଡ ଶବ୍ଦ କରେ, ସତେ ଯେମିତି ଡାକୁଥାଏ, ପାଖକୁ ଟିକେ ଆସରେ। କେତେ ପଶୁ ପକ୍ଷୀ ମଣିଷ ଯାଆନ୍ତି ତାର ନିକଟେ, ଧନ୍ୟବାଦ ଜଣାଇ ଫେରନ୍ତି ନିଜ ନିଜ ବାଟେ। ବର୍ଷା ଦିନେ ମେଘମାଳ ଘୁରି ବୁଲନ୍ତି ତା ଶିଖରେ, ସତେ ଯେମିତି ଧଳା ଫୁଲ ଫୁଟିଛି ଆଜି ତା ଦେହରେ। ନିର୍ଜୀବ ବୋଲି ଭାବୁ ସିନା, ସଜୀବ ଲାଗନ୍ତି ସତେରେ। ଅକୁହା ପଥର କଥା କହିଥାଏ କଷ୍ଟ ହେଲେ ତା ଛାତିରେ। କେତେ ଯେ ଶବ୍ଦ ଘୁରି ବୁଲେ ଏଇ ଜଙ୍ଗଲ ଭିତରେ, ସତେ ଯେମିତି ସେ ଆଶ୍ରୟ ଦେଇଛି ନିଜ ସନ୍ତାନକୁ ଗର୍ଭରେ। ସ୍ୱାର୍ଥ ମଣିଷ ଆଜି ଅନ୍ଧ ହୋଇ ପଥର ଭାଙ୍ଗି ବୋମା ଫୁଟାଇ ଉନ୍ନତି କରିବାକୁ ଚାହିଁ ଅବନତିର ପଥେ ଚାଲିଛି ଆଗେଇ। ସହସ୍ର ଗଛକୁ କାଟି ପ୍ରତିଦିନ ବୋଲାଏ ସେ କୋଟିପତି, ସହସ୍ର ପଶୁ ପକ୍ଷୀଙ୍କୁ କରି ଦହନ ଟେକେ ଉଚ୍ଚ ଅଟ୍ଟାଳିକା ନୀତି। ହାୟରେ ବିଧାତା, ହେଲୁ କି ନିଷ୍ଠୁର ଆଜି! ସବୁ ଜୀବ ମଧ୍ୟେ ସାର ମଣିଷ ଜୀବନ ବୋଲାଉଥିବା ମଣିଷଟାକୁ ବାଟବଣା କାହିଁ କରୁଛୁ ଆଜି ଆପଣା ହସ୍ତେ ଜିଭା ଛେଦି? ସେଇଦିନ ଅନୁଭବ କରିଥିଲି, ମଣିଷ ନିଜର ଉନ୍ନତି କରିବା ପାଇଁ ପ୍ରକୃତିର ଅନେକ କ୍ଷତି କରୁଛି। ପ୍ରକୃତିର ନୁହେଁ ତ, ସତେ ଯେମିତି ମଣିଷ ସମାଜର ହିଁ ଅବନତି କରୁଛି। ଧନ୍ୟବାଦ, ନମସ୍କାର।